ଆଇପିଏଲ୍ ମ୍ୟାଚ୍ରେ ଟଙ୍କା ଲଗାଇବା ଜଣେ ବ୍ୟକ୍ତିଙ୍କୁ ମହଙ୍ଗା ପଡ଼ିଛି। ବେଟିଂ ପାଇଁ ଉଜୁଡ଼ି ଯାଇଛି ତାଙ୍କ ସୁନାର ସଂସାର। ଆର୍ଥିକ କ୍ଷତି ପରେ ପତ୍ନୀ ବି ଜୀବନ ହାରିଛନ୍ତି। ସ୍ୱାମୀଙ୍କ ଋଣଦାତା ବାରମ୍ବାର ହଇରାଣ କରୁଥିବା 23 ବର୍ଷୀୟ ପତ୍ନୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। କର୍ଣ୍ଣାଟକର ଚିତ୍ରଦୁର୍ଗ ପୂରା ଘଟଣା ମାର୍ଚ୍ଚ 18 ତାରିଖରେ ଘଟିଛି। ଦର୍ଶନ ବାବୁ ଜଣେ ଇଞ୍ଜିନିୟର, କିନ୍ତୁ କ୍ରିକେଟ ମ୍ୟାଚ୍ରେ ସେ ବେଟିଂ ଲଗାନ୍ତି। 2021ରୁ ସେ ଆଇପିଏଲ୍ ମ୍ୟାଚ୍ରେ ଟଙ୍କା ଲଗାଇବା ଆରମ୍ଭ କରିଥିଲେ। ବାରମ୍ବାର ହାରୁଥିଲେ ମଧ୍ୟ ତାଙ୍କର ବେଟିଂ ନିଶା ଉତୁରି ନଥିଲା। ସେ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଣି ବେଟିଂ ଲଗାଇବାକୁ ମଧ୍ୟ ପଛାଉନଥିଲେ। ସ୍ଥିତି ଏପରି ହୋଇଥିଲା ଯେ ଦର୍ଶନ ବାବୁ ପ୍ରାୟ 1 କୋଟି ଟଙ୍କା ଆଇପିଏଲ୍ ବେଟିଂରେ ହାରିଯାଇଥିଲେ। ଶେଷରେ ଋଣଦାତାମାନେ ଟଙ୍କା ମାଗିବା ଆରମ୍ଭ କରିବା ସହ ତାଙ୍କ ପତ୍ନୀ ରଞ୍ଜିତାଙ୍କୁ ହଇରାଣ କରୁଥିଲେ। ବାରମ୍ବାର ଋଣଦାତାଙ୍କ କଥା ଶୁଣି ନ ଶୁଣି ପାରିଲା ପରି ରଞ୍ଜିତା ମାର୍ଚ୍ଚ 18ରେ ତାଙ୍କ ଘର ଭିତରେ ବେକରେ ଶାଢ଼ୀ ବାନ୍ଧି ଝୁଲି ପଡ଼ିଛନ୍ତି। ପୁଲିସ କହିଛି ଯେ ଦର୍ଶନ ବାବୁ ହୋସାଦୁର୍ଗ ସ୍ଥିତ ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାମ କରୁଥିଲେ। ଅଧିକ ଟଙ୍କା ପାଇବା ଲୋଭରେ ସେ 2021ରୁ 2023 ଯାଏଁ ଆଇପିଏଲ୍ ବିଭିନ୍ନ ମ୍ୟାଚ୍ରେ ବେଟିଂ ଲଗାଇ ଚାଲିଥିଲେ। ଏଥିଯୋଗୁଁ ଦମ୍ପତିଙ୍କ ଆର୍ଥିକ ସ୍ଥିତି ବିଗିଡ଼ିବା ଆରମ୍ଭ ହୋଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ଦର୍ଶନ ବାବୁ 1 କୋଟି 5 ଲକ୍ଷ ଟଙ୍କା ଋଣ ଆଣି ବେଟିଂ ଲଗାଇଥିଲେ। ତେବେ ଏତେ ପରିମାଣର ଟଙ୍କା ସେ ବେଟିଂରେ ହାରିଯାଇଥିଲେ। ତଥାପି ବିଭିନ୍ନ ସୂତ୍ରରୁ ସେ ଟଙ୍କା ପାଇବା ସହ 1 କୋଟି ଟଙ୍କାର ଋଣ ଶୁଝିଥିଲେ। ତଥାପି ତାଙ୍କ ଉପରେ ଏବେ ବି 84 ଲକ୍ଷ ଟଙ୍କାର ଋଣ ରହିଥିବା ପୋଲିସ କହିଛି। ରଞ୍ଜିତା 2020ରେ ଦର୍ଶନକୁ ବିବାହ କରିଥିଲେ। ଦମ୍ପତିଙ୍କର 2 ବର୍ଷର ପୁଅ ମଧ୍ୟ ରହିଛି। 2021ରୁ ଦର୍ଶନ ବେଟିଂ ଲଗାଉଥିଲେ ରଞ୍ଜିତା ଜାଣିଥିଲେ। ଏ ନେଇ ଦର୍ଶନକୁ ବୁଝାସୁଝା କରିବା ସହ ବେଟିଂରେ ଦୂରେଇ ରହିବାକୁ କହିଥିଲେ, କିନ୍ତୁ ଦର୍ଶନ କିଛି ବି ଶୁଣିନଥିଲେ। ଦର୍ଶନଙ୍କ ଉପରେ ଋଣ ଭାର ବଢ଼ିଯିବାରୁ ତାଙ୍କୁ ଟଙ୍କା ଦେଇଥିବା ଲୋକମାନେ ରଞ୍ଜିତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥିଲେ। ବାରମ୍ବାର ଋଣଦାତାମାନେ ବିଭିନ୍ନ ପ୍ରକାର କଥା କହିବାରୁ ରଞ୍ଜିତା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଏଥିପାଇଁ ସେ ଆତ୍ମହତ୍ୟା କରିଥିବା ତାଙ୍କ ବାପା ଭେଙ୍କଟେଶ ଅଭିଯୋଗ କରିଛନ୍ତି। ସେ ପୁଲିସକୁ ଦେଇଥିବା ଅଭିଯୋଗ ପତ୍ରରେ 13 ଜଣ ଋଣଦାତାଙ୍କ ନାଁ ମଧ୍ୟ ରହିଛି। ସେ କହିଛନ୍ତି ଯେ ମୋ ଜ୍ୱାଇଁଙ୍କୁ ଅଧିକ ଟଙ୍କା ଆୟ କରିବାର ପ୍ରଲୋଭନ ଦେଖାଇ ବେଟିଂ ଲଗାଇବାକୁ ପ୍ରୋତ୍ସାହିତ କରାଯାଇଥିଲା। ପ୍ରଥମେ ଦର୍ଶନ ଏଥିରେ ରାଜି ହୋଇନଥିଲେ, କିନ୍ତୁ ତାଙ୍କୁ ବଳପୂର୍ବକ ବେଟିଂ ଲଗାଇ ବଡ଼ ଲୋକ ହେବାକୁ କୁହାଯାଇଥିଲା। ସେମାନେ ହିଁ ଦର୍ଶନକୁ ଟଙ୍କା ଦେଇ ବେଟିଂ ଲଗାଇବାକୁ କହିଥିଲେ। ପୁଲିସ ତଦନ୍ତ ବେଳେ ଗୋଟିଏ ସୁଇସାଇଡ୍ ନୋଟ୍ ଜବତ କରିଛି। ଏଥିରେ ରଞ୍ଜିତା ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀ ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ପ୍ରତିଦିନ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।